ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତିଙ୍କ ସଂକ୍ଷିପ୍ତ ପରିଚୟ। ବୀଣାପାଣି ମହାନ୍ତି 1936 ମସିହାରେ ଅବିଭକ୍ତ କଟକ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ଗ୍ରାମ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଚତୁର୍ଭୁଜ ମହାନ୍ତି ଓ ଶ୍ରୀମତୀ କୁମୁଦିନୀ ମହାନ୍ତିଙ୍କ କନ୍ୟା। ତାଙ୍କର ପିତା ଚତୁର୍ଭୁଜ ମହାନ୍ତି ସେ କାଳରେ ଜଣେ ଆଦର୍ଶ ଶିକ୍ଷକ ଓ ସ୍କୁଲ ପରିଦର୍ଶକ ଥିଲେ। ତାଙ୍କର ପିତାମାତାଙ୍କ 9ଟି ସନ୍ତାନ ମଧ୍ୟରୁ ବୀଣାପାଣି ମହାନ୍ତି ସର୍ବକନିଷ୍ଠ ଥିବାରୁ ବାଲ୍ୟକାଳରୁ ପିତାମାତା ଓ ଭାଇ ଭଉଣୀଙ୍କର ସ୍ନେହ ଭାଜନ କରିଥିଲେ। ପିତା ଥିଲେ ଉଚ୍ଚଶିକ୍ଷିତ ଓ ମାତା ଥିଲେ ଗୃହିଣୀ। ଜଣେ ଶିକ୍ଷକ ପିତାର କନ୍ୟା ଭାବରେ ବୀଣାପାଣି ନିଜର ବାଲ୍ୟକାଳରୁ ଅଧ୍ୟୟନ କରିବାର ଯଥେଷ୍ଟ ସୁଯୋଗ ଲାଭ କରିଥିଲେ। ନିଜର ଗଭୀର ଅଧ୍ୟୟନ, ପିତାମାତା ଓ ଭାଇ ଭଉଣୀମାନଙ୍କ ସମୟୋପଯୋଗୀ ପ୍ରେରଣା ତାଙ୍କୁ ଜୀବନରେ ପାହାଚ ପରେ ପାହାଚ ଅତିକ୍ରମ କରିବାରେ ସୁଯୋଗ ଦେଇଥିଲା। ନିଜର ଉଦ୍ୟମ ବଳରେ ସେ ଓଡ଼ିଆ ଲେଖିକାମାନଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ଓ ଅନନ୍ୟ ପରିଚୟ ସୃଷ୍ଟି କରିଥିଲେ। ତାଙ୍କର 3ଟି ଉପନ୍ୟାସ ଦେଖିବାକୁ ମିଳେ। ସୀତାର ଶୁଣିତା ପଶ୍ଚିମ ଭୁବନେଶ୍ୱର 1999ରେ ପ୍ରକାଶ ପାଇଥିଲା। ମନସ୍ୱିନୀ କାଦମ୍ବିନୀ ଭୁବନେଶ୍ୱର 2002 ମସିହାରେ ପ୍ରକାଶ ପାଇଥିଲା। କୁନ୍ତୀ କୁନ୍ତଳା ଶକୁନ୍ତଳା ଫ୍ରେଣ୍ଡସ୍ ପବ୍ଲିସର 1999। ବୀଣାପାଣି ମହାନ୍ତିଙ୍କ ଲାଭ କରିଥିବା ବିଭିନ୍ନ ସାହିତ୍ୟ ପୁରସ୍କାର।